ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ମହାନଗର ଗରିବ ପାଇଲେ ଭୂମି ଅଧିକାର ପଞ୍ଚଷଠି ହଜାର ପରିବାରକୁ ଜମିପଟା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମଶ୍ରୀ ଡକ୍ଟର ଜୟନ୍ତ ମହାପାତ୍ରଙ୍କ ଶେଷକୃତ୍ୟ ସମ୍ପନ୍ନ ଖାନନଗର ଶ୍ମଶାନରେ ହେଲା ଅନ୍ତିମ ସଂସ୍କାର ତମାଖୁରେ ବର୍ଷକୁ ଦଶ ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ରିପୋର୍ଟ ରାଜ୍ୟ ବିମାନ ସେବାରେ ଯୋଡ଼ି ହେବ ନୂଆ ଅଧ୍ୟାୟ କଳାହାଣ୍ଡି ଓକେଲାରୁ ଉଡ଼ିବ ବିମାନ ଆସନ୍ତା ସେପ୍ଟେମ୍ବରରେ ନାଗଟିମ୍ ଉତ୍କଳ ବିଶ୍ୱବିଦ୍ୟାଳୟକୁ ପରିଦର୍ଶନରେ ଆସିବ ବୋଲି ସୂଚନା ମିଳିଛି ଗୋପବନ୍ଧୁ ଆୟୁର୍ବେଦ କଲେଜରେ ବିନା ଯୋଗ୍ୟତାରେ ନାମଲେଖା ପ୍ରସଙ୍ଗ ତଥ୍ୟ ପ୍ରମାଣ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନରେ ଶିଥିଳତା ସୁବର୍ଣ୍ଣପୁରରେ ଛାତ୍ରାବାସ ନିର୍ମାଣରେ ଅର୍ଥ ତୁଷାରପାତ ଅଭିଯୋଗ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ଭିଜିଲାନ୍ସ ଖୋଲିଲା ରାକ୍ଷୀ ପସାରା ଚନ୍ଦ୍ରୟାନ ଥ୍ରୀ ରାକ୍ଷୀ ପ୍ରସ୍ତୁତ କଲେ ହସ୍ତଶିଳ୍ପୀ ଶୁଖିଯିବ କୋଲାପ ଜଳଭଣ୍ଡାର କମୁଛି ଜଳ ଧାରଣ କ୍ଷମତା ଦଶ ବର୍ଷରେ ଛଅ ଦଶମିକ ପାଞ୍ଚ ମିଟର ହ୍ରାସ ଲୋକଙ୍କ ଲାଗି ପ୍ରୋଟୋକଲ୍ ଭାଙ୍ଗିଲେ କେନ୍ଦ୍ରମନ୍ତ୍ରୀ ଅଭିଯୋଗପତ୍ର ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ ଅବସରପ୍ରାପ୍ତଙ୍କ କାନ୍ଧରେ ଉଚ୍ଚଶିକ୍ଷା ଭାର ବିଶ୍ୱବିଦ୍ୟାଳୟ କଲେଜକୁ ଅତିଥି ଅଧ୍ୟାପକ ଭରସା ଲୋକାର୍ପଣର ପାଞ୍ଚ ମାସ ପରେ ତିନି ପ୍ରକଳ୍ପରେ ତାଲା ଶହେ ସତାବନ ଦଶମିକ ଦୁଇ ଏକ କୋଟିର ବିର୍ସାମୁଣ୍ଡା ଆଥ୍ଲେଟିକ୍ ଷ୍ଟାଡିୟମ୍ ସର୍ଭେର ସୀମିତ ଅପର ଉଦନ୍ତୀ ବ୍ୟାରେଜ୍ ଛଅ ଦଶନ୍ଧି ହେଲା ଚାଲିଛି ସର୍ଭେ ବ୍ୟାରେଜ୍ ପାଇଁ ଇନ୍ଦିରା ଗାନ୍ଧୀ ଦେଇଥିଲେ ଆଦେଶ ମୁଁ କିଛି ହେବାକୁ ଆଶାୟୀ ନୁହେଁ ମୋର କୌଣସି ଇଚ୍ଛା ନାହିଁ କହିଲେ ନୀତିଶ କୁମାର ପ୍ରଧାନମନ୍ତ୍ରୀ ହେବାକୁ ନେଇ ଅମୃତ ରକ୍ଷକ କହି ପାରାମିଲିଟାରୀ ଫୋର୍ସ ପାଇଁ ଏକାବନ ହଜାର ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି ବାପା ମା ଚାହିଁଲେ ତିରିଶ ଦିନ ଭିତରେ ସମ୍ପତ୍ତିରୁ ବେଦଖଲ ହେବେ ପିଲା ଯୋଗୀ ସରକାର ଆଣୁଛନ୍ତି ବଡ଼ ନିୟମ ଉତ୍ତରପ୍ରଦେଶ ଜୀବନ ହାରିଲେ କୋଟାର କୋଚିଂ ନେଉଥିବା ଦୁଇ ଛାତ୍ର ସମସ୍ତ ପରୀକ୍ଷା ସ୍ଥଗିତ ରଖିବାକୁ କୋଚିଂ ସେଣ୍ଟରକୁ ନିର୍ଦ୍ଦେଶ ଦେଲେ ରାଜସ୍ଥାନ ସରକାର ତାମିଲନାଡ଼ୁ ଫ୍ୟାକ୍ଟ୍ରିରେ ଚକୋଲେଟ୍ ତିଆରି କଲେ ରାହୁଲ ଗାନ୍ଧୀ